1980 ମସିହା ଠାରୁ ଜୟନ୍ତୀ ପଟ୍ଟନାୟକ ସହିତ ମୋର ଘନିଷ୍ଠ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ଭଳି। ଜଣେ ଲେଖିକା ଭାବରେ, ଜଣେ ଜନନେତ୍ରୀ ଭାବରେ ତାଙ୍କର ସ୍ଥାନ ଚିରକାଳ ପାଇଁ ଅପୂରଣୀୟ ରହିବ, ଏବଂ ତାଙ୍କର ସର୍ବଶ୍ରେଷ୍ଠ ପରିଚୟ ହେଉଛି କ୍ଷମତାର ଶୀର୍ଷରେ ଥାଇକରି ମଧ୍ୟ ଅହମିକା ତାଙ୍କୁ ସ୍ପର୍ଶ କରିନଥିଲା। ଉଦାରତା ହେଉଛି ତାଙ୍କର ବୈଶିଷ୍ଟ୍ୟ, ସରଳତା ଉଦାରତା ତାଙ୍କର ବୈଶିଷ୍ଟ୍ୟ, ଏବଂ ଲୋକଙ୍କ ଯେତେବେଳେ ସେ ଲୋକପ୍ରତିନିଧି ଥିଲେ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ରହିବା ଭିତରେ ସେ ଆନନ୍ଦ ପାଉଥିଲେ। ସମସ୍ୟା ସମାଧାନରେ, ସମସ୍ୟା ସହିତ ଜଡ଼ିତ ହେବାରେ ସେ ପ୍ରଚୁର ଆନନ୍ଦ ପାଉଥିଲେ। ସେ ପ୍ରକୃତରେ ଥିଲେ ଲୋକନେତ୍ରୀ। ଏବଂ ଜାତୀୟ ମହିଳା କମିଶନ ଯେତେବେଳେ ଗଠନ କରାଗଲା ପ୍ରଥମ ଥର ପାଇଁ ଭାରତବର୍ଷରେ ପିଭି ନରସିଂହ ରାଓଙ୍କ ସମୟରେ, ଜୟନ୍ତୀ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା, ଏବଂ ସେ ଜାତୀୟ ମହିଳା କଂଗ୍ରେସର ମଧ୍ୟ ଅଧ୍ୟକ୍ଷା ଭାବରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି।